ନ୍ୟୁଟନ ନାମକ ବୈଜ୍ଞାନିକଙ୍କୁ ତ ଆପଣମାନେ ସମସ୍ତେ ଜାଣନ୍ତି, ଯିଏକି ଗ୍ରାଭିଟି ବା ମାଧ୍ୟାକର୍ଷଣ ଶକ୍ତିର ଆବିଷ୍କାର କରିଥିଲେ। ତେବେ ଘଟଣା ଏମିତି ହୋଇଥିଲା କି ଗୋଟାଏ ଆପଲ୍ ଗଛ ତଳେ ନ୍ୟୁଟନ ବସିଥିବା ସମୟରେ ତାଙ୍କ ଉପରେ ଏକ ଆପଲ୍ ପଡ଼ିଲା, ଆଉ ଆପଲ୍ଟି ତଳକୁ ପଡ଼ିବାର ଦେଖି ସେ ଚିନ୍ତା କଲେ କି ଫଳଟି ଗଛରୁ ଛିଡ଼ିବା ପରେ ତଳେ ମାନେ ପୃଥିବୀରେ କାହିଁକି ପଡ଼ୁଛି, ଉପରେ ଆକାଶକୁ କାହିଁକି ଯାଉନି, ନହେଲେ କୋଉଠି ବାମକୁ ନହେଲେ ଡାହାଣକୁ କାହିଁକି ଯାଉନି। ଏବଂ ତାଙ୍କର ସେହି ଜାଣିବାର ଜିଜ୍ଞାସା ହିଁ ଗ୍ରାଭିଟି ବା ମାଧ୍ୟାକର୍ଷଣ ଶକ୍ତିର ଆବିଷ୍କାର କରିଥିଲା। ଗ୍ରାଭିଟି ଅର୍ଥାତ୍ ସେହି ଅଦୃଶ୍ୟ ଶକ୍ତି ଯାହାକି ଆମ ସମସ୍ତଙ୍କୁ ପରସ୍ପର ସହ ଯୋଡ଼ି ରଖିଛି, ଆମ ସମସ୍ତଙ୍କୁ ମାନେ ମୋ କହିବା କଥା ଆମ ସୌରମଣ୍ଡଳର ସବୁ ଗ୍ରହଗୁଡ଼ିକୁ। ସୌରମଣ୍ଡଳରେ ଯେତେ ସବୁ ଗ୍ରହ ରହିଛି ସେସବୁ ସୂର୍ଯ୍ୟଙ୍କର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ପ୍ରଭାବିତ ହେଉଛି, ତେଣୁକରି ସେହି କାରଣରୁ ସମସ୍ତେ ମିଳିମିଶି ଏକାଠି ରହିଛନ୍ତି। ଯଦି ଏହି ଗ୍ରାଭିଟି ନଥାନ୍ତା ତାହେଲେ ମୋ ହିସାବରେ ଆମ ଦୁନିଆ ହିଁ ନଥାନ୍ତା, କାରଣ ଏହି ଗ୍ରାଭିଟି ନଥିଲେ ଆମ ଗ୍ରହଗୁଡ଼ିକ ଏକା ସାଙ୍ଗରେ ନ ରହି ଗତି ହରାଇ ପରସ୍ପର ସହ ଧକ୍କା ହୋଇ ଆପେ ଆପେ ଧ୍ୱଂସ ହୋଇଯାଇଥାନ୍ତା। ଏହା ଗ୍ରାଭିଟି ହିଁ ଅଟେ ଯାହାକି ଆମକୁ ପୃଥିବୀରେ ରହିବାକୁ ବାଧ୍ୟ କରେ, ନହେଲେ ଆମେମାନେ ବି ଆକାଶରେ ଉଡ଼ୁଥାନ୍ତୁ ନା କି ପୃଥିବୀରେ ବସବାସ କରୁଥାନ୍ତୁ। ଏହା ଗ୍ରାଭିଟି ହିଁ ଅଟେ ଯିଏ ଅକ୍ସିଜେନକୁ ଆମ ପୃଥିବୀରେ ବାନ୍ଧି ରଖିଛି, ନହେଲେ କେବେଠାରୁ ଏହି ଅକ୍ସିଜେନ ପୃଥିବୀରୁ ଉଡ଼ି ଉପରକୁ ଚାଲିଯାଆନ୍ତାଣି ଏବଂ ଆମ ପୃଥିବୀରେ ଜୀବନ ଶେଷ ହୋଇସାରନ୍ତାଣି। କିନ୍ତୁ କ'ଣ ଆପଣମାନେ ଜାଣନ୍ତି, ପୃଥିବୀରେ ଏମିତି କିଛି ଜାଗା ଅଛି ଯେଉଁଠି ଗ୍ରାଭିଟି ବା ମାଧ୍ୟାକର୍ଷଣ ଶକ୍ତି କାମ କରେନି? ଆଜ୍ଞା ହଁ, ଏଭଳି କିଛି ଜାଗା ଅଛି ଯେଉଁଠି ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବ ବହୁତ କମ୍, ତେଣୁକରି ସେହିସବୁ ଜାଗାକୁ ଲୋକମାନେ ପିକନିକ୍ ସ୍ପଟ୍ ବନାଇ ମସ୍ତି କରିବା ପାଇଁ ସବୁବେଳେ ଯିବା ଆସିବା କରୁଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ ଏବଂ ଜାଣିବା ଏମିତି ପାଞ୍ଚଟି ରହସ୍ୟମୟୀ ଜାଗା ବିଷୟରେ ଯେଉଁଠି ଗ୍ରାଭିଟିର ପ୍ରଭାବ ବହୁତ କମ୍, ଆପଣଙ୍କ ନିଜ ଚ୍ୟାନେଲ ଝରକା ରହସ୍ୟରେ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଓ ଆଶା କରିବି ଏହି ନବବର୍ଷ ଆପଣମାନଙ୍କ ଜୀବନରେ ଢେର ସାରା ଖୁସି ଏବଂ ଉଲ୍ଲାସ ନେଇ ଆସୁ। ଆପଣମାନେ ଆମ ସହିତ ଏମିତି ଯୋଡ଼ି ହୋଇ ନୂଆ ନୂଆ ଜିନିଷ ବିଷୟରେ ଏକ୍ସପ୍ଲୋର କରୁଥାନ୍ତୁ। ତେବେ ସର୍ବପ୍ରଥମେ ଆମେ କଥା ହେବା ଭାରତର ଏମିତି ଏକ ଜାଗା ଯାହାକୁ ଆମେ ମ୍ୟାଗ୍ନେଟିକ୍ ହିଲ୍ ବୋଲି କହୁ, ଯାହାକି ଲେହଠାରୁ କାର୍ଗିଲ ପର୍ଯ୍ୟନ୍ତ ପାଖାପାଖି 30 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଲଦାଖର ମ୍ୟାଗ୍ନେଟିକ୍ ହିଲ୍ ନାମରେ ଜଣାଯାଏ। ଶ୍ରୀନଗର ଲେହ ରାଜମାର୍ଗର ଏହି ବିଶେଷ ଭାଗରେ ଆପଣ ସ୍ପଷ୍ଟ ଭାବରେ ରାସ୍ତାଟି ଉପର ଆଡ଼କୁ ଯାଉଥିବାର ଦେଖିବେ, ଆଉ ଯଦି ବି ଆପଣ ନିଜ ଗାଡ଼ିର ଇଞ୍ଜିନ୍ ବନ୍ଦ କରିଦେଉଛନ୍ତି ଏବଂ ନ୍ୟୁଟ୍ରାଲରେ ରଖୁଛନ୍ତି ତାହେଲେ ଏହା ଧୀରେ ଧୀରେ ହଲିବାକୁ ଆରମ୍ଭ କରିବ, ଏମିତି ବି 20 କିଲୋମିଟର ପ୍ରତି ଘଣ୍ଟାରେ ବି ଯାଇପାରେ। ଅର୍ଥାତ୍ ଏହି ଜାଗାରେ ଆପଣ ଗାଡ଼ି ନ୍ୟୁଟ୍ରାଲ କିମ୍ବା ବନ୍ଦ ଥିଲେ ବି ପାହାଡ଼ ଉପରକୁ ଗାଡ଼ି ଗଡ଼ିବାକୁ ଲାଗିବ। ଏହି ଧାରାରେ ନମ୍ବର 2ରେ ଆମେ ରଖିଛୁ କସ୍ମୋସ୍ ମିଷ୍ଟ୍ରି ଏରିଆକୁ, ଯାହାକି ସାଉଥ୍ ଡାକୋଟାର ରାପିଡ୍ ସିଟି ନାମକ ଜାଗାରେ ଅବସ୍ଥିତ। ଏହି ବିଚିତ୍ର ସ୍ଥାନରେ ଆପଣଙ୍କୁ ଏମିତି କିଛି ଗଛ ଦେଖିବାକୁ ମିଳିବ ଯାହାକି ବହୁତ ଅଦ୍ଭୁତ ଅବସ୍ଥାରେ ଗୋଟାଏ ପାର୍ଶ୍ୱକୁ ଢଳି ହୋଇ ରହିଥାଏ। ଏଠାରେ ଆପଣ ଗୋଟାଏ ଆଙ୍ଗେଲରେ ନ ପଡ଼ି ଆରାମରେ ଛିଡ଼ା ହୋଇପାରିବେ, ତାହା ଦେଖିଲେ ଲାଗିବ ଯେମିତି ଆପଣ ମାଇକେଲ ଜ୍ୟାକସନଙ୍କର ବହୁତ ପପୁଲାର ଷ୍ଟେପ୍ ଦେଖାଇ ଡ୍ୟାନ୍ସ କରୁଛନ୍ତି। କିନ୍ତୁ ଦେଖିବାକୁ ଗଲେ ଏହି ରହସ୍ୟମୟ ଜାଗାରେ ବି ଆପଣ ବିନା କୌଣସି ସହାୟତାରେ ନିଜ ଗୋଡ଼ ଉପରେ ମାଇକେଲ ଜ୍ୟାକସନ ଭଳି ଗ୍ରାଭିଟିକୁ ଚକମା ଦେଇପାରିବେ, ତା ସହ ଆପଣଙ୍କର କେଶ ଉପରକୁ ଯାଉଥିବାର ଅନୁଭବ କରିପାରିବେ। ଏହି ଧାରାର ନମ୍ବର 3ରେ ଆସେ ସ୍ପୁକ୍ ହିଲ୍, ଯାହାକି ଆମେରିକାର ଫ୍ଲୋରିଡ଼ାରେ ଅବସ୍ଥିତ। ଏହି ଜାଗାଟି ମଧ୍ୟ ଭାରତର ମ୍ୟାଗ୍ନେଟିକ୍ ହିଲ୍ ଭଳି, ଯେଉଁଠି ଆପଣଙ୍କ ଗାଡ଼ି ଆପେ ଆପେ ପାହାଡ଼ ଉପର ଭାଗକୁ ଯିବାକୁ ଲାଗିବ। ଆଉ ଏହି ଜାଗାରେ ବି ଯଦି ଆପଣ ନିଜ ଗାଡ଼ିକୁ ବନ୍ଦ ରଖିବେ ଅଥବା ନ୍ୟୁଟ୍ରାଲରେ ରଖିବେ ତାହେଲେ ଆପଣଙ୍କୁ ଏଭଳି ଅନୁଭବ ହେବ ଯେ ଆପଣଙ୍କୁ ଏହା ପାହାଡ଼ ଆଡ଼କୁ ଟାଣି ନେଉଛି। ତେବେ ବର୍ତ୍ତମାନ ଚାଲନ୍ତୁ ଜାଣିବା ନମ୍ବର 4 ବିଷୟରେ, ରହସ୍ୟମୟ ଜାଗା ସାନ୍ତାକୁଞ୍ଜ, ଯାହାକି ଆମେରିକାର କାଲିଫର୍ଣ୍ଣିଆ ନାମକ ରାଜ୍ୟରେ ପଡ଼େ। ଏହି ସ୍ଥାନକୁ 1949ରେ ସର୍ବେକ୍ଷଣକର୍ତ୍ତାମାନଙ୍କ ଦ୍ୱାରା ସନ୍ଧାନ କରାଯାଇଥିଲା ଏବଂ 1940ରେ ଜର୍ଜ ପାଥେରଙ୍କ ଦ୍ୱାରା ଏହା ସାଧାରଣ ଜନତାଙ୍କ ପାଇଁ ଖୋଲାଯାଇଥିଲା। ତାଙ୍କ କହିବା ଅନୁସାରେ ସେ ଯେତେବେଳେ ଏହି ଜାଗାରେ ଖୋଜ କରୁଥିଲେ
ତାଙ୍କୁ ଲାଗୁଥିଲା କି ଏଠାରେ କିଛି ଅଦ୍ଭୁତ ଶକ୍ତି କାମ କରୁଛି। ତାଙ୍କର ଆହୁରି ମଧ୍ୟ ଦାବା ଥିଲା କି ଏହି ଚୁମ୍ବକୀୟ କ୍ଷେତ୍ରରେ କିଛି ଭିନ୍ନ ପ୍ରକାରର ଅନିୟମିତତା ଦେଖାଯାଉଛି ଏବଂ ସେହି ଚୁମ୍ବକୀୟ ଅନିୟମିତତା 150 ବର୍ଗ ଫୁଟର ଗୋଲାକାର କ୍ଷେତ୍ରରେ ଦେଖିବାକୁ ମିଳେ, ଯାହାକୁ ମିଷ୍ଟ୍ରି ସ୍ପଟ୍ ବା ରହସ୍ୟମୟ ସ୍ଥାନ ବୋଲି କୁହାଯାଏ। ଏହା ଏମିତି ଏକ ଜାଗା ଯେଉଁଠି ଆପଣଙ୍କୁ ଗୁରୁତ୍ୱାକର୍ଷଣର ଅଜବ ପ୍ରକାରର ଅନିୟମିତତା ଦେଖିବାକୁ ମିଳିବ। ଉଦାହରଣ ସ୍ୱରୂପ, ପାଣି ଉପରକୁ ବହିବା, ମ୍ୟାଗ୍ନେଟିକ୍ କମ୍ପାସର ବିଚିତ୍ର ଉପାୟରେ କାମ କରିବା, ଏମିତିକି ଜିନିଷଗୁଡ଼ିକର ଆକାରର ପରିବର୍ତ୍ତନ ହେବା ଏବଂ ତା ସହ ଏହି ସ୍ଥାନରେ ବି ଆପଣ ନହେଲେ ଗୋଟାଏ ଗୋଡ଼ରେ ଯେକୌଣସି ଆଙ୍ଗେଲରେ ଛିଡ଼ା ହୋଇପାରିବେ। ଏବେ ଚାଲନ୍ତୁ ବଢ଼ିବା ପରବର୍ତ୍ତୀ ସ୍ଥାନକୁ, ଯାହା ମଧ୍ୟ ଆମେରିକାରେ ଅବସ୍ଥିତ। ଆମେରିକାର ମିସଗନ୍ ନାମକ ରାଜ୍ୟରେ ଏହା ଅବସ୍ଥିତ, ଯାହାକୁ ଆମେ ସେଣ୍ଟ ଇଗ୍ରାସ ମିଷ୍ଟ୍ରି ନାମରେ ଜାଣିଛୁ। 1950ରେ ଯେବେ କିଛି ଲୋକ ସର୍ଭେ କରୁଥିଲେ, ସେତେବେଳେ ଅଚାନକ ରହସ୍ୟମୟ ଉପାୟରେ ତାଙ୍କର ସମସ୍ତ ଉପକରଣ କାମ କରିବା ବନ୍ଦ କରିଦେଇଥିଲା। ଆଉ ଯେତେବେଳେ ସେହି ସ୍ଥାନକୁ ଗଭୀର ଭାବରେ ସର୍ଭେ କଲେ, ସେ ପାଇଲେ କି ଏଭଳି ମାତ୍ର 300 ବର୍ଗ ଫୁଟ ଏରିଆ ମଧ୍ୟରେ ହିଁ ଅନୁଭବ ହେଉଛି। କେବଳ ସେତିକି ନୁହେଁ, ଏହି ସ୍ଥାନଠୁ ଜୀବଜନ୍ତୁମାନେ ନିଜକୁ ଦୂରେଇ ରଖନ୍ତି, କାରଣ ଏଠାରେ ଗୁରୁତ୍ୱାକର୍ଷଣ ଶକ୍ତି ନଥିବା କାରଣରୁ କିଛି ବିଚିତ୍ର ପ୍ରକାରର ଘଟଣା ଦେଖିବାକୁ ମିଳିଥାଏ। ଯେମିତିକି କାନ୍ଥ ଉପରେ ସିଧା ଛିଡ଼ା ହୋଇ ବିଭିନ୍ନ ପ୍ରକାରର ଖେଳ ଦେଖାଇପାରିବେ, ଆହୁରି ମଧ୍ୟ କାନ୍ଥ ଉପରେ ଚୌକି ରଖି ବସିପାରିବେ। ଏଥିରେ ଚୌକିର ଦୁଇଟି ଗୋଡ଼ କାନ୍ଥ ଉପରେ, ଆଉ ଦୁଇଟି ଗୋଡ଼ ପବନରେ ରହିଥାଏ। ଲାଗୁଛି ନା ବିଚିତ୍ର? ଆଉ ଅନେକ ସମୟ ଧରି ଏଠାରେ ଆପଣ ସମୟ ଅତିବାହିତ କରିସାରିବା ପରେ ଆପଣଙ୍କର ମୁଣ୍ଡ ହାଲକା ପରି ଅନୁଭବ ହେବ। ତେବେ ଇଏ ଥିଲା ସେହି 5ଟି ସ୍ଥାନ ବିଷୟରେ ଯେଉଁଠି ଗ୍ରାଭିଟିର ପ୍ରଭାବ ଶେଷ ହୋଇଯାଏ, କିନ୍ତୁ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ରୂପେ ନୁହଁ। କିନ୍ତୁ ତଥାପି ଏହି ଜାଗାଗୁଡ଼ିକୁ ଗଲେ ଆପଣ ନିଜକୁ ଆଉ ଏକ ଦୁନିଆରେ ଆସିଥିବା ଭଳି ଅନୁଭବ କରିବେ। ଏସବୁ ଜାଗାଗୁଡ଼ିକରୁ ଆପଣଙ୍କୁ କେଉଁ ଜାଗାଟି ଭଲ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଜିର ଏପିସୋଡ଼ରେ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଝରକା ରହସ୍ୟକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ।